ଜଗତିର ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭୂତାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ, ଜୀବନ ସ୍ୱାମୀ, ପ୍ରାଣର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା, ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନର ପ୍ରଧାନାଚାର୍ଯ୍ୟ ଦେବ ସମସ୍ତଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ସାଧୁ ସଜ୍ଜନ, ସତ୍ସଙ୍ଗୀ, ସ୍ନେହମୟୀ ମାତୃମଣ୍ଡଳୀ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାୟ ଜୟଗୁରୁ ଜଣାଉଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁରୁଷୋତ୍ତମ ରୂପେ ଆବିର୍ଭାବ ହେବାର ବହୁ ବର୍ଷ ପୂର୍ବେ ସାଧୁ ସନ୍ଥ ମନୀଷୀଗଣମାନେ ଜାଣିଥିଲେ। ତେଣୁ ଶ୍ରୀ ଶ୍ରୀ ବିଷ୍ଣୁ ସହସ୍ର ନାମରେ 54ତମ ଶ୍ଲୋକରେ ଲେଖାଯାଇଛି, ଅଶୋକ ସ୍ତାରଣ ସ୍ତାର ସୁର ସୌରୀ ଜନେଶ୍ୱର ଅନୁକୂଳ ଶତାବ୍ରତ ପଦ୍ମା ପଦ୍ମ ନିଭୀକ୍ଷଣ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ ବିଷ୍ଣୁଙ୍କର ଅବତାର, ବିଷ୍ଣୁଙ୍କର ଅନ୍ୟ ଏକ ନାମ। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି, ଏ ରୂପେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଏ ରୂପରେ ଗୁରୁ କର୍ଣ୍ଣଧାର ମୁହିଁ ବୋଲନ୍ତେ, ମୁହିଁ ଭଗବାନ ବିଷ୍ଣୁ, ମୁଁ ହେଉଛି ଅନୁକୂଳ, ମୁଁ ହେଉଛି ସମୀର। ପ୍ରତିକୂଳକୁ ପ୍ରତିହତ କରି ଜୀବନ ମାର୍ଗକୁ ସୁଲଭ, ସୁସଜ୍ଜିତ, ସଂଗଠିତ କରିବାରେ ମୁଁ ହେଉଛି ସେହି ଅନୁକୂଳ ସ୍ରୋତ। ତତ୍ପରେ ମାଳିକାରେ ବର୍ଣ୍ଣିତ ରହିଛି, କୀର୍ତ୍ତି ରହିଥିବ ଯୁଗ ଯୁଗ ଧରି ଲୀଳାମାନ ପ୍ରଭୁ କରି, ନାମ ରହିଯିବ ଦେଶ ବିଦେଶରୁ ଆସିବେ ଭକତ ସତସଙ୍ଗ ଆଶ୍ରା କରି, ସତନାମ ଗୋଟି ଜପ କରୁଥିବେ କରୁଥିବେ ଗଳାମାଳା, ଶୂନ୍ୟରେ ଥାଇ ଦେଖିବ ଅଚ୍ୟୁତ ଯୁଗ ପୁରୁଷଙ୍କ ଲୀଳା। ମାଳିକାରେ ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁ ଏଇ କଥା ଲେଖିଲେ। ତେଣୁ ଏ ଯୁଗରେ ଶ୍ରୀ ଶ୍ରୀ ଠାକୁର ପୂଜା ପାଉଛନ୍ତି। ଅନେକ ବ୍ୟକ୍ତିଙ୍କର ପ୍ରାଣର ଈଶ୍ୱର ଭଗବାନ ଗୁରୁ ରୂପରେ ପୂଜା ପାଉଛନ୍ତି। କେଉଁଠି କେନ୍ଦ୍ର ଘରେ, କେଉଁଠି ଠାକୁର ଫଟୋ ଆକାରରେ ଠାକୁରଙ୍କୁ ଆରାଧନା କରୁଛନ୍ତି ତ ବିଭିନ୍ନ ସତ୍ସଙ୍ଗ ଶ୍ରୀମନ୍ଦିରରେ ଠାକୁର ପୂଜା ପାଉଛନ୍ତି। ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଏ ସମଗ୍ର ସମାଜକୁ ଏକ ଦେବଲୋକରେ ପରିଣତ କରିବା ପାଇଁ। ତେଣୁ ଏ କଳିଯୁଗରେ ତାଙ୍କର ଆବିର୍ଭାବ। ଠାକୁର କହିଛନ୍ତି, ଏ ଯୁଗରେ ଯେଉଁ ଲୀଳା କରିବି ତାହା ଅନ୍ୟମାନ ମତେ ଅଗୋଚର। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା, ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ସବ, ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ, ସେଥିରେ ଅନୁପ୍ରାଣିତ ହେବା ଏବଂ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମ।